ପାଇବା ପାଇଁ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଲେ ପଥର ଶିଳ୍ପୀ ଦିବ୍ୟାଙ୍ଗ ବିମଳ। ଆଜିକୁ 10 ବର୍ଷ ଧରି ନ୍ୟାୟ ପାଇବା ପାଇଁ ପଥର ଶିଳ୍ପୀ ଦିବ୍ୟାଙ୍ଗ ବିମଳ ତାଙ୍କର ସଂଗ୍ରାମ ଜାରି ରଖିଛନ୍ତି। ସୂଚନା ମୁତାବକ ଓଡ଼ିଶା ଶ୍ରମ ଆୟୁକ୍ତଙ୍କର ନିର୍ଦ୍ଦେଶରେ ଦିବ୍ୟାଙ୍ଗ ବିମଳ କୁମାର ଦଳେଇଙ୍କୁ 2 ମାସ ଭିତରେ ନ୍ୟାୟ ପ୍ରଦାନ କରିବା କଥା। ଯେହେତୁ ଠିକାଦାର ବାବୁ ଧାଉଁଡ଼ିଆ ଗୟାଧର ଧାଉଁଡ଼ିଆ ଶ୍ରମ ଅଧିକାରୀଙ୍କର ନୋଟିସ୍କୁ ବେଖାତିର କରୁଥିଲା ଏବଂ ଧରାଛୁଆଁ ଦେଉନଥିଲା, ଫଳରେ ନୀଳଗିରି ଉପଜିଲ୍ଲାପାଳଙ୍କ ଦ୍ୱାରା ଠିକାଦାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ବିମଳକୁ ନ୍ୟାୟ ଦେବା କଥା ହେଲେ ଦଲାଲ ଠିକାଦାର ବାବୁ ଧାଉଁଡ଼ିଆ ଚଞ୍ଚକତା କରି ନିଜକୁ ନିର୍ଦ୍ଦୋଷ କରିବା ବାହାନାରେ ତା ଓକିଲ ମାଧ୍ୟମରେ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଛି। ପୁଣି ହାଇକୋର୍ଟ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି 2 ମାସ ଭିତରେ କେସ୍ର ସଠିକ୍ ଅନୁଧ୍ୟାନ କରି ବିମଳକୁ ନ୍ୟାୟ ପ୍ରଦାନ କରିବା କଥା। ତେଣୁ ନ୍ୟାୟ ପାଇବା ବିଳମ୍ବ ଯୋଗୁଁ ଜିଲ୍ଲାପାଳଙ୍କୁ ନିଜର ଲିଖିତ ଦରଖାସ୍ତ ମାଧ୍ୟମରେ ସାକ୍ଷାତ କରିଲେ ବିମଳ। ଜିଲ୍ଲାପାଳ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ତାଙ୍କ ଅଫିସକୁ ଡକାଇ ଘଟଣାର ସଠିକ୍ ଅନୁଧ୍ୟାନ କରି ତୁରନ୍ତ ଉକ୍ତ ଠିକାଦାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ନ୍ୟାୟ ପ୍ରଦାନ କରିବାକୁ ପରାମର୍ଶ ଦେଇଥିଲେ। ତେଣୁ ଦେଖିବାକୁ ବାକି ରହିଲା କେବେ ଦଲାଲ ଠିକାଦାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ବିମଳକୁ ନ୍ୟାୟ ପ୍ରଦାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ।